ବାବୁନେ ବାବୁନେ ଜଟ ଟିକେ ରଖିବ, ହଁ ଅଛି ସେ ସାଙ୍ଗ ଜଟ ଟିକେ ରଖିବ। ନୂଆ ନୂଆ ସବୁ ମାନେ ନୂଆଟା ଜାଣ ସଫା ହିଁ ଥୁଆ ହେଇଥିଲା। ତୁ ରହ ପାଟି କର ନା, ହେଲା ତୁ ପାଟି କର ନା। ସେ ପ୍ୟାଣ୍ଟ ସାର୍ଟ ଓହ୍ଲେଇବ ନାଇଁ କି ଗାଧେଇବ ନାଇଁ କି ପ୍ୟାଣ୍ଟ ସାର୍ଟ ଆଉ ଆଣ ନାଇଁ କି କୁଆଡ଼େ ଯ ବାପାଙ୍କୁ ଫୋନ କରିବା ବାପା ଆଣିକି ଆସିବେ। ବାପାଙ୍କୁ ପାଇବେ କୋଉଠି ଅଛି? ନୂଆଟା କ'ଣ ପିନ୍ଧିବ? ଏଠି ଗାଧେଇବ ନା ନାଇଁ? ଗରମ ପାଣି ଗୋଟେ ବଟଲ୍ ଆଣିବି, ଏଠି ପୋଷିଦେବ। ହଉ ମେଡ଼ିକାଲ ଯିବା ପାଇଁ କହିବ। ହଁ ମୁଁ ନାଇଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇଯାଉଛି। ଏଇ ବାବୁ ନା ସେ ସରୁ ଗୋଟେ କାମ ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବିନି, ଗୋଟେ ଗୋଟେ କାମ ସରୁ, ତମେ ବ୍ୟସ୍ତ ହୁଅନି। ଘଣ୍ଟ ବଜିଆ ଘଣ୍ଟ ଆଣିନି ଘଣ୍ଟ ଟଙ୍କ ଟଙ୍କ ଘଣ୍ଟ ବଜିଆ।